ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓ। Let's go. ଏଇ ଯେଉଁ ଫୁଲ ଚାଷ କରିଛନ୍ତି, ଗେଣ୍ଡୁ ଫୁଲ ଚାଷ, ଆଉ ଏଥିରୁ କେମିତି ଆଣିଲେ ୟାର ମଞ୍ଜିଟା ବା କେମିତି, କେଉଁଠୁ, କେମିତି କ'ଣ କଲେ? ଶୁଣନ୍ତୁ, ଗେଣ୍ଡୁ ଫୁଲ ଆମେ ପ୍ରଥମ ଥରକି ଆଣିଛୁ ଚାଷ। ଚାଷ କରିବା ପାଇଁ ପ୍ରଥମରୁ ମୋତେ ମୁଁ ମନ ବଳେଇଲି ଚାଷ ପାଇଁ। କହିଲି, ସବୁ ଚାଷ କରୁଛି, କୋବି କରୁଛି, ବାଇଗଣ କରୁଛି, ଚଲଣା କରୁଛି, ସବୁ ଚାଷ କରୁଛି, କିନ୍ତୁ ଲଙ୍କା ସହ ସବୁ ହେଉଛି, କିନ୍ତୁ ହେଲେ ସୁଦ୍ଧା ମୁଁ ଫୁଲ ପ୍ରତି ଟିକେ ଆକୃଷ୍ଟ ହେଲି ଯେ ଫୁଲ ଚାଷ କରିବା, ଦେଖିବା କ'ଣ କେମିତି ହେଉଛି। କିନ୍ତୁ ଫୁଲ ଚାଷରେ ମୁଁ ଏହା ଜାଣୁଛି, କମ୍ ଖର୍ଚ୍ଚରେ କିନ୍ତୁ ଅଧିକ ଲାଭଦାୟକ ଫସଲ ଇଏ। କିନ୍ତୁ ୟାର ଔଷଧ ବିଶେଷ ନାହିଁ, ଥରେ ମାତ୍ର ଔଷଧ ପଡ଼ିଛି। ଆଉ ଡିଏପି, ପଟାସ ଗଣ୍ଡେ ପଡ଼ିବ। ଚାଷ କୋଡ଼ା ଖୁସା ହେଲା ବେଳେ ତାକୁ ଡିଏପି ସାର ଗଣ୍ଡେ ଦିଆହେବ। ଡିଏପି ସାର ଦିଆ ହେଇକି ତାକୁ ଗୋଟେ ଆନ୍ଧ ଟେକାଯିବ। ଏ ଯେଉଁ ଆନ୍ଧ ଟେକାଯିବ, କିନ୍ତୁ ଅତି କମ୍ରେ ସପ୍ତାହକୁ ଟିକେ ଜମି ଦେଖିକି, ଆମର ଟିକେ ହେଲା ପାହାଡ଼ିଆ ଜାଗା, ଏ ପାହାଡ଼ ତଳ ପୁରା, କିନ୍ତୁ ଆମର ସପ୍ତାହକେ 6 ଦିନ ଥରେ ଗୋଟେ ଗୋଟେ ପାଣି ମଡ଼ାଯାଏ। 6 ଦିନ, 6 ଦିନ ଭିତରେ ବିଲ ପୁଣି ପାଗ ଆସିବ, ପୁଣି 6 ଦିନ ତଳେ ଗୋଟେ ପାଣି ମଡ଼ା। ଏମିତି ଆମେ ପାଣି ସଦାବେଳେ ମଡ଼ା ପାଣି ଦେଉଛୁ। ଆମର ଡ୍ରିପ୍ ସିଷ୍ଟମ୍ ଆମେ ଏଇଟା କରିନୁ। ଆଉ ଆଉ ଏଇଟା କେଉଁଠୁ ଆଣିଲ ଚାରାଟା? ଇଏ ଆମର ହେଲା ଗୋଟେ ଗେଣ୍ଡୁ ଫୁଲ। ଆମର ଗୋଟେ ଦେଶୀ ଗେଣ୍ଡୁ ଫୁଲ ଅଛି, ସିଏ ଏଦିନ ହେବନି। କିନ୍ତୁ ଏଇଟା ଆମେ କାଲକାଟାରୁ ମଗାଇଥିଲୁ ତଳି। ତଳି ମଗାଇକି କିନ୍ତୁ ଆମେ ତାକୁ ଲଗା ଆରମ୍ଭ କରିଛୁ। ଲଗାରେ ଆମର ବଢ଼ିଆ ଭଲ ହେଇଛି ଅବଶ୍ୟ। ଅବଶ୍ୟ ଏ ଜମିରୁ ଭଲ ଦୁଇ ପଇସା ମିଳୁଛି ଆମକୁ। ଆମେ ଏଥିରେ କିନ୍ତୁ ସନ୍ତୁଷ୍ଟ ଅଛୁ। ଯେଉଁ ଏଇ ଗେଣ୍ଡୁଟା କେବେ ଲଗେଇଲ ଆଉ କେବେ, କେତେ ଟଙ୍କାରେ ଆଣା ହେଇଥିଲା ଟିକେ? ଡିସେମ୍ବର 25 ତାରିଖରେ ଇଏ ଲାଗିଲା। ଡିସେମ୍ବର 25ରେ ଲାଗିଲା। ଆମର ଠିକ୍ ଫେବୃଆରୀ ମାସ, ଫେବୃଆରୀ 15ରୁ ଫୁଲ କଟା ଆରମ୍ଭ ହେଲା। ଫେବୃଆରୀ 15ରୁ ଫୁଲ କଟା ଆରମ୍ଭ ହେଲା। ଫୁଲ କଟା ଆରମ୍ଭ ହେଲା ମାନେ କିନ୍ତୁ ଫୁଲରେ କିନ୍ତୁ ଆମେ ଦେଖୁଛୁ ଫୁଲଟା ଇଏ ଆମ ଓଡ଼ିଶା ଗେଣ୍ଡୁଠୁ ଏ କାଲକାଟା ଗେଣ୍ଡୁଟା ଭଲ ପସନ୍ଦ। ଫୁଲଟା ବି ବହୁତ ଦିନ ରହିପାରୁଛି, କିନ୍ତୁ ଆମ ଦେଶୀ ପ୍ରଜାତିର ଫୁଲ ରହିବନି। କିନ୍ତୁ ଏଥିଯୋଗୁଁ ଆମେ ଆକୃଷ୍ଟ ହେଇକି ଏ ଫୁଲ ତଳି ଆମେ ମଗାଇଲୁ କାଲକାଟାରୁ। କିନ୍ତୁ ଏଥିଯୋଗୁଁ ଆମେ 2 ଫୁଟ, 2.5 ଫୁଟ ଚଉଡ଼ାରେ ଆମେ ତାକୁ ଲଗାଇଛୁ ଗଛ ଗୋଟିଏ ଗଛ ଗୋଟିଏ। କିନ୍ତୁ ତଥାପି ସେ ମାନେ ଘଞ୍ଚ ଜଙ୍ଗଲ ହେଇଗଲାଣି ପୁରା, କିନ୍ତୁ ଫୁଲ ବି ଭଲ ଫୁଟୁଛି, କିଛି ଅସୁବିଧା ହେଉନି। ପ୍ରଥମେ ଆମେ ଲଗେଇଦେଲୁ। ଲଗାଇଲା ପରେ ଗୋଟେ କୋଡ଼ ହେବ। ଗୋଟେ କୋଡ଼ ପରେ ତାପରେ ସେ ପାଣି ମଡ଼ା ହେବ। ପାଣି ମଡ଼ା ପରେ ତାପରେ ଆଉ ଟିକେ ଘାସ ଆସିଗଲେ ଆଉ ଗୋଟେ କୋଡ଼ କୋଡ଼ିକି ତାକୁ ଆମେ ମାଟି ଆନ୍ଧଟା ଟେକି ଦେଉ। ଟେକିଦେଲେ କିନ୍ତୁ ଆଉ କିଛି ଅସୁବିଧା ନାହିଁ, ଆଉ କିଛି ଦରକାର ନାହିଁ। ଆଉ ଘାସ ଏଣିକି ହେଲେ ବି ଆଉ କିଛି କଥା ନାହିଁ। ଫୁଲ ଆଉ ମାସେ ଫଳିଯିବ, ମାସେ ଫୁଲ, 3 ମାସ। କେତେ ଦିନକୁ ଫୁଲଟା ହେଲା? ଏଇଟା ଆମର ଅତି କମରେ 40 45 ଦିନ, 45 ଦିନଠୁ ଫୁଲ ତୋଳା ଆରମ୍ଭ ହେବ। ଆଉ ଏଇ ଫୁଲଟା ଏତିକି ହବ ନା ଆହୁରି ବଡ଼ ହବ ଏ? ନାଇଁ ନାଇଁ ନାଇଁ, ଫୁଲଟା ଏଇ କ୍ୱାଲିଟିଟା ଦେଖୁଛନ୍ତି, ଏଇ କ୍ୱାଲିଟି ହେବ। କିନ୍ତୁ ଏ ଫୁଲଟା 7 ଦିନ ପର୍ଯ୍ୟନ୍ତ ରହିବ। ଏଇ ଫୁଲଟା ମଉଳିବନି ସହଜରେ। ଆମର ଦେଶୀ ପ୍ରଜାତିଟା ସେଇଟା ଜଲ୍ଦି ମଉଳି ସେ ଯାଇକି ପୁଣି ହବ ଗଛ, ତାପରେ କ'ଣ? ଆମର 45 50 ଦିନ ଭିତରେ ଫଳ ହେଇଯିବ। ତାପରେ ଅତି କମ୍ ହେଲେ 3 ମାସ ବା 2.5 ମାସ ଫୁଲ କଟା ହେବ। କେତେ ଜାଗାରେ ଲଗା ହେଇଛି ଆଉ କେତେ ଉତ୍ପାଦନ ହେଉଛି ଆଉ ଏଇଟା କେଉଁଠିକି ଯାଉଛି ଆଉ? ହେଉଛି ଆଜ୍ଞା 55 ଡିସମିଲି ଜାଗା। 55 ଡିସମିଲି ଜାଗାରେ ହିଁ ଆମେ ଚାଷ ଆରମ୍ଭ କରିଛୁ। ଆମର ଆହୁରି ଏକର ବିଲ ଅଛି, ଫୁଲ ବିଲ। କିନ୍ତୁ ଆମେ ଏଇଟା 55 ଡିସମିଲ ଆମେ ଟ୍ରାଏଲ୍ ନେଉଛୁ, ହିସାବ ରଖିଛୁ କେତେ କେତେ କୁଇଣ୍ଟାଲ ଏଥିରୁ ହେବ। କିନ୍ତୁ ବର୍ତ୍ତମାନ ଅନୁମାନ ଇଏ ଗୋଟିଏ ମାସ ଫୁଲ ତୋଳା ହେଇଛି। ଗୋଟିଏ ମାସକ ଭିତରେ ଆମେ ଫୁଲ ପାଇସାରିଲୁଣୁ 20, 24, 25 କୁଇଣ୍ଟାଲ ଫୁଲ ପାଇସାରିଲୁଣୁ। ଆମର 24 25 କୁଇଣ୍ଟାଲ ଫୁଲ ଆମେ ଏଥିରୁ ପାଇଲୁ। ଆମ ଅନୁମାନ 60, 70, 70 ଆଡ଼କୁ କ୍ରସ୍ କରିଯିବ ଏଇ 55 ଡିସମିଲିରୁ। ଏଇ ଫୁଲ ଗଛ ଲଗା ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ କରି ଆପଣ ଲଗେଇଥିଲେ, ଆଉ ସବୁ ମିଶିକି କେତେ ଲଗା ହେଇଛି, ଆଉ ତା ସହିତ କେତେ ଟଙ୍କା ଆପଣ ପାଇଲେଣି ଆଉ କେତେ ଟଙ୍କା ପାଇବେ ବୋଲି ଆଶା କରିଛନ୍ତି? ଶୁଣନ୍ତୁ, ଫୁଲରେ ଆମର ଅତି କମରେ 40,000 ଟଙ୍କା ପାଖାପାଖି ଆମେ ମିଳିଗଲାଣି। କିନ୍ତୁ ଆମର 15,000 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଆମର ଫୁଲ କିଛି ତୋଳା ହେଇନି, ଆହୁରି ମାସେ ଦେଢ଼ ମାସ ଫୁଲ ତୋଳା ହେବ।